କଟକ ଜିଲ୍ଲା କିଶୋରନଗର ବ୍ଲକ ସାମନ୍ତାପୁର ଗାଁରେ ଯୁବଚାଷୀ ମନୋଜ ବିଷୟଙ୍କ ଉଦ୍ୟମରେ ଗଢ଼ି ଉଠିଛି ମାଛ ଓ ମୁକ୍ତା ଚାଷ ଫାର୍ମ। ଏହାର ପାଞ୍ଚ ଏକର ପରିମିତି ଜମିରେ 1983 ମସିହାରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ ମନୋଜଙ୍କ ବାପା। ତେବେ ସେ ଚାକିରିରେ ଯୋଗ ଦେବାରୁ ମନୋଜ 1997 ପରଠାରୁ ଏହାର ଦାୟିତ୍ୱ ନେଇ ପାରମ୍ପରିକ ମାଛ ଚାଷ ସହିତ ଆରମ୍ଭ କରିଥିଲେ ଜାଁଳ ଉତ୍ପାଦନ। ମାଛ ଓ ଜାଁଳ ଉତ୍ପାଦନ ସହିତ ମନୋଜ ବିଭିନ୍ନ ଫଳ ଫୁଲ ଓ ପନିପରିବା ଚାଷ କରିଥାନ୍ତି। ଲକଡାଉନ ସମୟରେ ୟୁଟ୍ୟୁବରୁ ମୋତି ଚାଷ ଦେଖିବା ପରେ ଏହି ଚାଷ ପ୍ରତି ଆଗ୍ରହୀ ମନୋଜ ଘରୋଇ ସଂସ୍ଥା ଓ ସିଫାଠାରୁ ତାଲିମ ନେଇ ଆରମ୍ଭ କରିଥିଲେ ଗ୍ରାମୀଣ ଅଞ୍ଚଳରେ ନୂଆ କରି ମୋତି ଚାଷ। ମନୋଜ କହନ୍ତି ପୋଖରୀରେ ଶାମୁକା ପାଳି 15 ମାସ ପରେ ସେଥିରୁ ଅମଳ କରିଥିବା ମୋତି ବାହାର ରାଜ୍ୟଗୁଡ଼ିକୁ 100-400 ଟଙ୍କାରେ ବିକ୍ରି ହୋଇପାରିବ। ଆମର ଏ ମାଛ ଚାଷ ବିଷୟରେ ଆମର ବହୁତ ଯିବା ଆସିବା ସିପା ସାଙ୍ଗରେ କନେକ୍ଟିଂ ଥାଏ, ତ ସେଠି ଟ୍ରେନିଂ ଦିଆହୁଏ। ମୋତେ କିଛି ସାଇଣ୍ଟିଷ୍ଟ ମାନେ କହିଥିଲେ ମୁକ୍ତା ଚାଷ କରିବାକୁ, ଯେତେବେଳେ ଲକଡାଉନ ହେଲା ଆମର 2019-20ରେ, ତ ସେତେବେଳେ ମୁଁ ୟୁଟ୍ୟୁବ ଦେଖିକି ୟୁଟ୍ୟୁବ ଚ୍ୟାନେଲରୁ ମୁଁ ଚେଷ୍ଟା ଚାହିଁଲି ଯେ ଟିକିଏ ମୁକ୍ତା ଚାଷ କରିବା ପାଇଁ। ତ ତାପରେ ମୁଁ ମୁକ୍ତା ଚାଷ ଆରମ୍ଭ କରିଥିଲି, ପ୍ରାଇଭେଟରୁ କିଛି ଟ୍ରେନିଂ ନେଇଥିଲି ଆଉ ସିଫାରୁ ବି ଟ୍ରେନିଂ ନେଇକି ମୁଁ ମୁକ୍ତା ଚାଷ କରିଥିଲି। ଆଜକୁ 1.5 ବର୍ଷ ତଳେ ନିଜ ମାଛ ପୋଖରୀରେ ମୋତି ଚାଷ ଆରମ୍ଭ କରିଥିଲେ ମନୋଜ। ଏଥିପାଇଁ ଆବଶ୍ୟକୀୟ ଶାମୁକା ଓ ନ୍ୟୁକ୍ଲିୟସ୍ ମଗାଇଥିଲେ ବାହାର ରାଜ୍ୟରୁ। ଶାମୁକାଗୁଡ଼ିକୁ ସର୍ଜରୀ କରି ତା ଛାତିରେ ପ୍ରତିରୋପିତ ହୋଇଥିଲା ବିଭିନ୍ନ ଆକାରର ନ୍ୟୁକ୍ଲିୟସ୍। ସର୍ଜରୀ ପରେ 2 ସପ୍ତାହ ନିରୀକ୍ଷଣ କୁଣ୍ଡରେ ରଖି ପୋଖରୀକୁ ସ୍ଥାନାନ୍ତରଣ କରାଯାଇଥିଲା। ଏକାଧିକ ଶାମୁକାକୁ ଜାଲରେ ପଞ୍ଜୁରୀରେ ବାନ୍ଧି ରଶି ସାହାଯ୍ୟରେ ପୋଖରୀରେ ଝୁଲାଇ ରଖାଯାଇଥିଲା। ଏଭଳି ଭାବେ ଶାମୁକାଗୁଡ଼ିକ ପୋଖରୀରେ 14 ମାସ ରହିବା ପରେ ଠିକ୍ 15 ମାସରେ ଆରମ୍ଭ ହୋଇଛି ଅମଳ। ଶାମୁକାର ଛାତି ଚିରି ତାରି ଭିତରେ ବଢ଼ିଥିବା ମୋତିର ଦାନାକୁ ପ୍ରଦର୍ଶିତ କରୁଛନ୍ତି ଚାଷୀ। ମନୋଜଙ୍କ ଏଭଳି ପ୍ରୟାସ ଅନେକ ପରିବାରକୁ ଜୀବିକା ଦେବା ସହିତ ଯୁବାବର୍ଗଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛି ବୋଲି କହିଛନ୍ତି ଏହି ଗ୍ରାମର ବାସିନ୍ଦା ପ୍ରଦୋଷ ମହାନ୍ତି ଓ ନିୟୋଜିତ ଶ୍ରମିକ ଟୁନିଆ ଭୋଇ। ବାହାର ଷ୍ଟେଟ୍ର ଆର ମାର୍କେଟ ଭଲ, ତେଣୁ କରିକି ଆମେ ଚେଷ୍ଟା କରୁଛୁ। ଯେଉଁମାନେ ଆମକୁ ଟ୍ରେନିଂ ଦେଇଥିଲେ ପ୍ରାଇଭେଟରେ, ଯେଉଁ ଟ୍ରେନିଂ ନେଇଥିଲି, ସେମାନେ କହିଥିଲେ ଯେ ଆର ମାନେ ଇଏଟାକୁ ମାନେ 100 ଟଙ୍କାରୁ ଗୋଟାଏ ମୁକ୍ତା 100-400 ଟଙ୍କା ଯାଏଁ ତା'ର ପର୍ ପିସ୍ ବିକ୍ରି ହୋଇପାରିବ ମାର୍କେଟରେ। ତେଣୁ କରିକି ଆମେ ଚେଷ୍ଟା କରୁଛୁ, ଯେହେତୁ କରୋନା କାଳ ସକାଶେ ଆର ମାର୍କେଟଟା ଡାଉନ୍ ଅଛି, ତେଣୁ କିନ୍ତୁ ମାର୍କେଟ ଆର ଭଲ ଅଛି, ଆଗକୁ ଭଲ ରେଜଲ୍ଟ ଦେବ। ଏବେ ନୂଆ ମୁକ୍ତା ଚାଷ ଆରମ୍ଭ କରୁଛି ଆଉ ପନିପରିବା ମୁକ୍ତା ଚାଷ କରେ। ହଁ, ସେତେ ଛୋଟବେଳୁ ସେ ଏତେ ଆଚିଭ୍ କରିବ, ଅମଳ କରିବ, ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ। ତେଣୁକରି ସେ ଏ ଯୁବପିଢ଼ିମାନଙ୍କ ପାଇଁ ସେ ବହୁତ ଉଦାହରଣ ସୃଷ୍ଟି କରିବ ବୋଲି ମୁଁ ଭାବୁଛି। ମାଛ ପୋଖରୀରୁ ମୋତି ଉତ୍ପାଦନ ମନୋଜକୁ ଆର୍ଥିକ ଦୃଷ୍ଟିରୁ ଲାଭବାନ କରାଇବା ସହିତ କ୍ଷତି କମାଇଛି ଓ ବନ୍ୟା ବାତ୍ୟାରେ କ୍ଷତି ହେବାର ଆଶଙ୍କାକୁ ଦୂର କରିଛି। କଟକ ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।